हेलो एवरीवन, वेलकम टू एसएस ओडिया ट्यूटोरियल। आधुनिक ओडिया साहित्यर बलिष्ठ क्रांतिकारी स्रष्टा प्रगति जुगर अन्यतम वार्तावह ओडिया प्रयोगवादी कवितार प्राण प्रतिष्ठाता और ओडिया गल्प साहित्यर अनन्य प्रतिभा श्रीजुक्त सच्चिदानंद राउतराय तांकर कथा साहित्य को कौन अवदान रही आज ये वीडियो रे आलोचना करिबा। केवल ओडिया साहित्य रे नुहंती समग्र भारतीय साहित्य रे ओ आंतर्जातिक क्षेत्र रे मध्य जने सम्मानित सारस्वत शिल्पी भावरे सच्चिदानंद राउतराय प्रतिष्ठित। तांकर गल्प उपन्यास तत्कालीन समाजर जीवंत भाष्य कहिले चले। मनुष्य जीवनर बहुविध स्वरूप तांको कथा साहित्य मानंकर देखिबा को मिले। शोषक गोष्ठीर जो जीवंत चित्र मध्य कथाकार रूपायित करिछंती। शोषित और निर्जातित मनुष्यर जो बुकुफटा विलाप तांको कथा साहित्य को कौन करिछि प्राणवंत करि तोलिछि। नारी और पुरुषर मन गहनर जो अव्यक्त भाव ताहर कथा साहित्य उन्मोचित हो। ग्राम्य जीवनर नानाविध भाव भावना बास्तव भाव रूपायित करूपायित हो। क्रांतिकारी स्रष्टांकर आविर्भाव घटे 1915 मसीह। इतिहास प्रसिद्ध वीरभूमि खोर्धार एक सहरतली अंचल गुरुजंग ग्राम रे एक संभ्रांत क्षत्रिय परिवार रे से जन्मग्रहण करते। सच्चिदानंद राउतराय 1936 मसीहा जानुआरी मासरे तांकर चित्रग्रीव उपन्यास जेकि तांकर गोटी मात्र उपन्यास होची चित्रग्रीव उपन्यास दीपक संघ द्वारा प्रकाशित। कलिकतार केते जन युवक बंधु को नहीं मिलित भाव दीपक संघ गठन करथिले सच्ची राउतराय एवं सही संघ आनुकूल्य 1936 मसीह प्रकाश पाइथिला तांकर उपन्यास चित्रग्रीव। यह उपन्यास थिला एक भिन्न शैली एवं भिन्न स्वादर उपन्यास। एथिरे मार्क्सीय दृष्टिकोण सहित रहिछि मनस्तात्विक विश्लेषण। दुईटी कथा रहिछि मार्क्सीय दृष्टिकोण रहिछि ता सहित रहिछि मनस्तात्विक विश्लेषण। सेतबेले समय रे एहा थिला एक संपूर्ण एवं नूतन शैलीर उपन्यास। एथिरे गतानुगतिक कहानी बा चरित्रायन नाही। दुईटी मानसिक भावसत्ता विशेष करी एही उपन्यास रे वर्णित होइछे। खूब नाटकीय भंगी रे मध्य एहा वर्णित होइछे। मार्क्सीय दृष्टिकोण ता सहित मनस्तात्विक विश्लेषण एवं मझिरे मझिरे उपन्यास रे चित्रग्रीव उपन्यास रे मझिरे मझिरे प्रबंधर शैली मध्य प्रयोग करिछन्ते। प्रकृतरे कहिबाकु गले एही उपन्यास एहा एक अण उपन्यास बा आंटी नोवेल। ओडिया साहित्य रे चित्रग्रीव हेउची प्रथम अण उपन्यास एवं प्रथम नारी चरित्र विहीन उपन्यास मध्य हेउची एही चित्रग्रीव। एही चित्रग्रीव उपन्यास रो चरित्र हेउछंती मृगांक पटनायक, गणेश चंद्र भुइया, सौरिंद्र महांति, गगन चंद्र राय। ए जो चारोटी चरित्र ए चारोटी चरित्र ए मुख्य चरित्र को नहीं उपन्यास टी गढ़ी उठी। चित्रग्रीव यह हूँ एक प्रतीक नि चित्रग्रीव एक पक्षी से जो चित्रग्रीव उपन्यास नाम कर प्रतीक धर्मी उपन्यास। पंचतंत्र रे जो रही कपोतराज चित्रग्रीव ए जो उपन्यास तार नाम रूपे प्रयोग करा जाइछि। चित्रग्रीव एक पक्षी जे कि आकाश रे घूरी बुले
କ୍ଳାନ୍ତ ହୋଇପଡ଼ିଲେ କିଛି ସମୟ ପାଇଁ ସେ ବୃକ୍ଷର ଡାଳ ଉପରେ ବସିଯାଏ। ସେହି ଡାଳ କ'ଣ ନା ସେହି ଡାଳ ହେଉଛି ତା'ର ଅବଲମ୍ବନ। ଠିକ୍ ସେହିପରି କଥାକାର ସଚି ରାଉତରାୟ ଦର୍ଶାଇଛନ୍ତି, ମଣିଷ ଅନେକ ସମୟରେ ଗୋଟିଏ ମଧୁର ମିଥ୍ୟାକୁ, ସେହି ମଧୁର ମିଥ୍ୟାକୁ ନେଇ ସେ କିପରି ସ୍ୱପ୍ନ ଦେଖେ ତା ମଧ୍ୟରେ ତନ୍ମୟ ହୁଏ। ଏହି ମିଥ୍ୟା ହିଁ କ'ଣ ହୁଏ ନା ତା ପକ୍ଷରେ ବୃକ୍ଷର ଡାଳ ସଦୃଶ, କାହା ପକ୍ଷରେ ନା ମଣିଷ ପକ୍ଷରେ, ମିଥ୍ୟା ହେଉଛି ମଧୁର ମିଥ୍ୟା ହେଉଛି ବୃକ୍ଷର ଡାଳ ସଦୃଶ। ସେହି ମିଥ୍ୟାରୂପକ ଡାଳରେ ବସି ସେ ନିଜେ ନିଜର କ୍ଳାନ୍ତି ହରାଏ। ଚିତ୍ରକ୍ରୀପ ଉପନ୍ୟାସର ଯେଉଁ ଚରିତ୍ର ଗଣେଶ ବାବୁ, ଏହି ଗଣେଶ ବାବୁ ହେଉଛନ୍ତି ହିଁ ଚିତ୍ରକ୍ରୀପ। ତାଙ୍କର ଯେଉଁ କଳ୍ପିତ ପ୍ରିୟା ମିଥ୍ୟା ହେଲେ ମଧ୍ୟ ସେ ଗଣେଶ ବାବୁ ସେ ମିଥ୍ୟାକୁ ସତ୍ୟ ବୋଲି ମାନି ନେଇଛନ୍ତି, ଯିଏକି ତାଙ୍କୁ ସେ ମିଥ୍ୟା ତାଙ୍କୁ ବଞ୍ଚିବାର ପ୍ରେରଣା ଦେଇଛି। କିନ୍ତୁ ପଞ୍ଚତନ୍ତ୍ର ଗଳ୍ପର ଯେଉଁ କପୋତରାଜ ରହିଛି, କପୋତରାଜ ଚିତ୍ରଗ୍ରୀବ, ସେ କ'ଣ କରେ ତା'ର ପ୍ରଜା କପୋତ ପକ୍ଷୀମାନଙ୍କୁ ରକ୍ଷା କରିବାର ଯେଉଁ କୌଶଳ କରିଛି, କିନ୍ତୁ ଏହି ଉପନ୍ୟାସରେ ତାହା ନାହିଁ। କେବଳ ଗଛରେ ବସି କ୍ଳାନ୍ତି ଦୂର କରିବା, ଏହି କଥା ଏହି ଚିତ୍ରଗ୍ରୀବ ଉପନ୍ୟାସରେ କୁହାଯାଇଛି। ଏଥିରେ ନାୟିକା ନାହିଁ, ନାୟିକା ବିହୀନ ଉପନ୍ୟାସ ହେଉଛି ଚିତ୍ରଗ୍ରୀବ, କିନ୍ତୁ ନାରୀ ଚରିତ୍ର ସମ୍ପର୍କରେ ବିଶ୍ଳେଷଣ ରହିଛି ଏହି ଚିତ୍ରଗ୍ରୀବ ଉପନ୍ୟାସରେ। ସଚି ରାଉତରାୟଙ୍କର ସାହିତ୍ୟ ସୃଷ୍ଟି ହେଉଛି ବ୍ୟାପକ। କବିତା, କାବ୍ୟ ନାଟିକା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଓ ସମାଲୋଚନାର ସେ ଜଣେ କ୍ରାନ୍ତିକାରୀ ସ୍ରଷ୍ଟା। ତାଙ୍କ ସାହିତ୍ୟର ଆଭିମୁଖ୍ୟ ମଣିଷର ଆତ୍ମାର ଆବିଷ୍କାର। ସେ କୌଣସି ବାଦ ଯେଉଁ ଇଜିମ୍ ରହିଛି, ଯେପରିକି ପ୍ରତୀକବାଦ, ଅଭିବ୍ୟକ୍ତିବାଦ, ଅସ୍ତିତ୍ୱବାଦ, ଚିତ୍ରକଳ୍ପବାଦ, ଡାଡ଼ାବାଦ, ଏସବୁ ବାଦରେ ସେ ବାନ୍ଧି ହୋଇନାହାନ୍ତି, ତାଙ୍କର ସାହିତ୍ୟକୁ ବାନ୍ଧି ନାହାନ୍ତି। ଗତାନୁଗତିକ ଯେଉଁ ଧାରା ରହିଛି ତାଙ୍କର ଗଳ୍ପ, କବିତା, ଉପନ୍ୟାସ ଏସବୁଥିରେ ମୁକ୍ତ। ସଚି ରାଉତରାୟଙ୍କର ପ୍ରଥମ ଗଳ୍ପ ହେଉଛି ବିସର୍ଜନ। ଏହି ବିସର୍ଜନ ଗଳ୍ପ ଯୁଗ ବୀଣାରେ 1933 ପ୍ରକାଶ ପାଇଥିଲା। କ'ଣ ରହିଛି ଏ ଗଳ୍ପ ବିସର୍ଜନ? କଟକ ସହରରେ ଦୁର୍ଗା ମେଢ଼, ଦଶହରା ଯେଉଁ ମେଢ଼ ହୁଏ, ସେଇ ଦୁର୍ଗା ମେଢ଼ର ଶୋଭାଯାତ୍ରା ଯାଉଥିଲା ବେଳେ ଦୁଇ ଦଳ ଶୋଭାଯାତ୍ରୀକାରୀଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ହୋଇଛି, ଏହି ସମୟରେ ଏକ ଛିନ୍ନ ବସ୍ତ୍ର ପରିହିତା ଜନୈକା ପାଗଳିନୀ ଗୋଟିଏ ମୃତ ଶିଶୁକୁ କୋଳରେ ଯାକି ସେଠାରେ ପହଞ୍ଚି ତା'ର ପୁଅକୁ ଖାଇବାକୁ ଦେବାକୁ ମାଗିଛି, ଏବଂ ପୁଅଟି ଯେତେବେଳେ ତା କାଖରୁ ଖସି ପଡ଼ିଛି ତାକୁ ସେ ପୁଣି ଉଠେଇ ନେଇ ଧରିଛି। ଏହି ସମୟରେ ସେ ଶୁଣିଛି ଚୌଧୁରୀ ବଜାରର ମୁଖିଆଙ୍କର କଣ୍ଠସ୍ୱର। ସେହି ମୁଖିଆ ମିଶ୍ର ବାବୁ ସେ ନାରୀକୁ ଚିହ୍ନି ପାରିଛନ୍ତି, ସେ ପାଗଳିନୀକୁ ଚିହ୍ନି ପାରିଛନ୍ତି, ଏବଂ ସେ ହିଁ ହେଉଛନ୍ତି ସେ ନାରୀର ବିପର୍ଯ୍ୟୟର କାରଣ। ଅଥଚ ସେ ଘଟଣାକୁ ଯେତେବେଳେ ଗୋପନ ରଖିବା ପାଇଁ ଏବଂ ଶୋଭାଯାତ୍ରାକୁ ଆଗେଇ ନେବା ପାଇଁ କହିଛନ୍ତି, ସେ ସମୟରେ ସେଠାରେ ଉପସ୍ଥିତ ଥିବା ଯୁବକ ଓ ଜନତାମାନେ ପରିସ୍ଥିତିକୁ ଉପଲବ୍ଧ କରି ସେ ମୃତ ଶିଶୁଟିର ଶବକୁ ମଧ୍ୟ ଶୋଭାଯାତ୍ରାକୁ ନେଇଛନ୍ତି। ନଦୀରେ ଦେବୀ ପ୍ରତିମାଙ୍କର ବିସର୍ଜନ ସାଙ୍ଗସଙ୍ଗେ ସେ ବିସର୍ଜନ କରିସାରି ମଶାଣିରେ ସେଇ ମୃତ ଶିଶୁକୁ ମଧ୍ୟ ବିସର୍ଜନ କରିଛନ୍ତି। ଏହି ବିସର୍ଜନ ଗଳ୍ପରେ କଥାକାର ସଚି ରାଉତରାୟ ସମାଜର ସୁବିଧାବାଦୀ ଉପଭୋଗୀ ମଣିଷର ପାପଲାଳସା ଓ ଶୋଷଣକୁ ଚିତ୍ରଣ କରିବା ସଙ୍ଗେ ସଙ୍ଗେ ସେ ଦରିଦ୍ର ନିଶ୍ୱ ନାରୀର ଯେଉଁ ଅସହାୟତା ଏବଂ କାରୁଣ୍ୟକୁ ରୂପ ଦେଇଛନ୍ତି। ତା ସହିତ ରହିଛି ମାର୍କ୍ସୀୟ ଶ୍ରେଣୀଦ୍ୱନ୍ଦ୍ୱକୁ ମଧ୍ୟ, ତା'ର ଚିତ୍ର ମଧ୍ୟ ବିସର୍ଜନ ଗଳ୍ପରେ ରହିଛି। ତାଙ୍କର ଅନ୍ୟ ଗୋଟିଏ ଗଳ୍ପ ଅସ୍ତରାଙ୍ଗ। ଏ ଅସ୍ତରାଙ୍ଗ ଗଳ୍ପରେ ଜନୈକ ବୃଦ୍ଧ ଶିଳ୍ପୀର ଅସ୍ତରାଗର ଯେଉଁ ଚିତ୍ର, ସେ ସମ୍ପର୍କରେ ଲେଖକ ବର୍ଣ୍ଣନା କରିଛନ୍ତି।
ତାଙ୍କର ତୃଣ ଗଳ୍ପରେ ଆଦର୍ଶବାଦ ଓ ପ୍ରଗତିବାଦର ଯେଉଁ ଦ୍ୱନ୍ଦ୍ୱ ତାହା ପ୍ରକାଶ ପାଇଛି। ଏଥିରେ ହିଂସା ଜିଜ୍ଞାସା ସହିତ ମୈତ୍ରୀ ପ୍ରୀତି ଓ ଯେଉଁ ଦେଶାତ୍ମବୋଧର ଯେଉଁ ଦ୍ୱନ୍ଦ୍ୱ ତା ମଧ୍ୟରେ ଯେଉଁ ଧ୍ୱଂସ ମୃତ୍ୟୁର ପ୍ରାଧାନ୍ୟ ମଧ୍ୟ ଏହି ଗଳ୍ପ ତୃଣ ଗଳ୍ପରେ ସୂଚାଇ ଦେଇଛନ୍ତି। ଏହି ଗଳ୍ପରେ ଗାଳ୍ପିକ ଲେଖିଛନ୍ତି, ଧ୍ୱଂସ ହିଁ ଜଗତର ନିୟମ, ଧ୍ୱଂସ ହିଁ ସୃଷ୍ଟିର ଅଗ୍ରଦୂତ। ତାଙ୍କର ଅନ୍ଧାରୁଆ ଯେଉଁ ଗଳ୍ପ ରହିଛି, ଏ ଅନ୍ଧାରୁଆ ଗଳ୍ପରେ ଜମିଦାରଙ୍କର ଶୋଷଣ, ଧର୍ମ ଓ ପୁରୋହିତ ପ୍ରଥାର ଯେଉଁ ଭୀଷଣତା, ଅନ୍ଧବିଶ୍ୱାସର ପ୍ରଭାବ ଓ ପରିଣତି କ'ଣ, ଦରିଦ୍ର ଜନତାର ଅସହାୟତା ଇତ୍ୟାଦିକୁ ଅନ୍ଧାରୁଆ ଗଳ୍ପରେ ଗାଳିପିକ ରୂପ ପ୍ରଦାନ କରିଛନ୍ତି। ଏହି ଅନ୍ଧାରୁଆ ଗଳ୍ପର ଯଦି ବିଷୟବସ୍ତୁକୁ ଆମେ ଅଳ୍ପରେ ଆଲୋଚନା କରିବା, ପହିଲି ପ୍ରଧାନ ନାମକ ଏକ ଜନୈକ ଚାଷୀ ତାର କ୍ଷେତକୁ ସେ ରାତିରେ ଜଗିଲା ବେଳେ ଧାନ ଖାଉଥିବା ଗୋଟିଏ କଳା କଳା ଜୀବକୁ ସେ ପିଟି ମାରିଦେଇଛି ଏବଂ ତା ପରଦିନ ସେ ଜାଣିଛି ଯେଉଁ ଜୀବଟିକୁ ରାତିରେ ମାରିଥିଲା ସେ ଜୀବଟି ଗୋଟିଏ ଗୋରୁକୁ ମାରିଛି। ଏବଂ ଯୁଗ ଯୁଗର ଯେଉଁ ଅନ୍ଧବିଶ୍ୱାସ ରହିଆସିଛି, ଅନ୍ଧବିଶ୍ୱାସ ଫଳରେ ସେ ନିଜକୁ କ'ଣ କରିଛି ନା ପାପୀ ମନେ କରିଛି। ପୁରୋହିତ ସମାଜପତି ଓ ଗ୍ରାମବାସୀଙ୍କ ଯୋଗୁଁ ସେ କ'ଣ କରିଛି ନା ପ୍ରାୟଶ୍ଚିତ ହୋଇଛି। କିନ୍ତୁ ପ୍ରାୟଶ୍ଚିତ ତ ହୋଇଛି, କିନ୍ତୁ ବ୍ରାହ୍ମଣ ଭୋଜନୀ ଓ ଜାତି ଭାଇଙ୍କୁ ସେ ଖାଇବାକୁ ଦେଇ ନ ପାରିବାରୁ ତାକୁ ନିଆଁ ପାଣି ଅଟକ କରାଯାଇଛି ବା ନିଆଁ ପାଣି ତାକୁ ବାସନ୍ଦ କରାଯାଇଛି। ତାପରେ ସେ ହେଇଛି ପାଗଳ ଏବଂ ଏ ଅସହାୟ ଭାବରେ ସେ ମୃତ୍ୟୁବରଣ କରିଛି ପହିଲି ପ୍ରଧାନ। ଏହି ଗଳ୍ପଟି, ଏହି ଅନ୍ଧାରୁଆ ଗଳ୍ପଟି ଯେପରି କରୁଣ, ସେହିପରି ମଧ୍ୟ ସମୀକ୍ଷାତ୍ମକ ବାସ୍ତବତାର ଏକ ଚମତ୍କାର ଇଙ୍ଗିତ ମଧ୍ୟ। ରଜା ପୁଅ ଗଳ୍ପ, ଏଥିରେ ମଧ୍ୟ ଧନୀ ଓ ଦରିଦ୍ରର ଚିତ୍ତ ସଂଘର୍ଷକୁ ଲେଖକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରିକ୍ସାବାଲା ଗଳ୍ପରେ, ରିକ୍ସାବାଲା ଗଳ୍ପ, ଏ ରିକ୍ସାବାଲା ଗଳ୍ପରେ ମଧ୍ୟ ଅଛି ନିମ୍ନ ଶ୍ରେଣୀର ଲୋକମାନଙ୍କ, ସେ ନିମ୍ନ ଶ୍ରେଣୀର ଲୋକମାନଙ୍କ ଉପରେ ଯେଉଁ ଉଚ୍ଚ ଶ୍ରେଣୀର ଲୋକମାନଙ୍କର ଯେଉଁ ଶୋଷଣ ରହିଛି, ଯେଉଁ ଅତ୍ୟାଚାର ରହିଛି, ତାର ଚିତ୍ର ରିକ୍ସାବାଲା ଗଳ୍ପରୁ ଦେଖିବାକୁ ମିଳେ। ମାଟିର ତାଜ ଯେଉଁ ଗଳ୍ପ ରହିଛି, ମାଟିର ତାଜ ଗଳ୍ପରେ ହିନ୍ଦୁ ଯୁବକ ହେଉଛି ମଦନା ଓ ପଡ଼ିଶା ଘରର, ତାଙ୍କ ଘର ପଡ଼ିଶା, ସେ ପଡ଼ିଶା ଘରର ମୁସଲମାନ ଯୁବତୀ ହେଉଛି ଅମିନା। ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ନୀରବ ପ୍ରେମ, ଧର୍ମଗତ ବ୍ୟବଧାନ ହେତୁ ଉଭୟଙ୍କ ବିବାହରେ ଯେଉଁ ବାଧା, ଅମିନା ଅନ୍ୟତ୍ର ବିବାହ କରି ଗଲାପରେ ସ୍ୱାମୀକୁ ତଲାକ ଦେଇ ସେ ପୁନର୍ବାର ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛି। ମଦନାର ମଧ୍ୟ ଅନ୍ୟତ୍ର ବିବାହ ହୋଇଛି। ପ୍ରତ୍ୟେକ ଦିନ ଅମିନାର ନିଜ ଘରେ କଳହ, ମଦନାର ସ୍ତ୍ରୀ ସହିତ ଅମିନାର ଝଗଡ଼ା ଇତ୍ୟାଦି ଘଟଣା ଯେଉଁ ରହିଛି ତାକୁ ବର୍ଣ୍ଣନା କରିଛନ୍ତି। ଏବଂ ତା ମଧ୍ୟରେ ଅମିନାର ମୃତ୍ୟୁ ଓ ମଦନା ତା ପ୍ରତି ଯେଉଁ ସହାନୁଭୂତିକୁ ସଚି ରାଉତରାୟ ଅତି ଚମତ୍କାର ଭାବରେ ଏହି ମାଟିର ତାଜ ଗଳ୍ପରେ ଫୁଟାଇଛନ୍ତି। ମଲା କଇଁ ଗଳ୍ପରେ ପ୍ରକଟିତ ହୋଇଛି ଗ୍ରାମ୍ୟ ଜୀବନର ଜୀବନ୍ତ ଚିତ୍ର। ରାଜା ରାଣୀ ଓ କୁକୁର ଗଳ୍ପରେ ରାଜତନ୍ତ୍ର ବିରୋଧରେ ପ୍ରଜାମାନଙ୍କର ବିଦ୍ରୋହ ତାହା ରୂପାୟିତ ହୋଇଛି। ଆଙ୍ଗୁଠି ଗଳ୍ପ, ଏ ଆଙ୍ଗୁଠି ଗଳ୍ପ ଶ୍ରମିକ ତଥା ସର୍ବହରାମାନଙ୍କର ଆନ୍ଦୋଳନକୁ ଦବାଇ ଦେବାକୁ ଯେଉଁ ଧନିକ ଗୋଷ୍ଠୀର ଯେଉଁ ଚକ୍ରାନ୍ତ, ତାର ଏକ ସଫଳ ରୂପାୟନ ହେଉଛି ଏହି ଆଙ୍ଗୁଠି ଗଳ୍ପ। ଗୋଧୂଳିର ଆତ୍ମା, ଅମାବାସ୍ୟାର ଅର୍ଘ୍ୟ, ସହସ୍ର ଶଯ୍ୟାର ନାୟିକା, ଏସବୁ ଯେଉଁ ଗଳ୍ପ ରହିଛି
ଆଦି ଗଳ୍ପରେ ନରନାରୀମାନଙ୍କର ମନ ଗହନର ଯେଉଁ ଅବ୍ୟକ୍ତ ଭାବ ଓ ଭାବନା ତାହା ରୂପ ପାଇଛି। ହାତ ଗଳ୍ପରେ ଜ୍ୟୋତିଷ ଲୋକମାନଙ୍କର ହାତ ଦେଖି ସେମାନଙ୍କୁ ଯେଉଁ ମିଛ କଥା କହି କିପରି ପଇସା ଭଣ୍ଡି ନେଉଛି ସେ ପ୍ରସଙ୍ଗକୁ କଥାକାର ଆଲୋଚନା କରିଛନ୍ତି। ହାତ ଗଳ୍ପରେ ପଇସାଟିଏ ଗଳ୍ପରେ ଏହା ଏକ ହାସ୍ୟ ରସାତ୍ମକ ଗଳ୍ପ। ଏହି ଗଳ୍ପରେ ନୀଳାମ୍ବର ବାବୁ ସେ ଯେଉଁ ଖବରକାଗଜ ବିକୁଥିବା ହକର ଟୋକା ତା ସହିତ ଗୋଟିଏ ପଇସା ପାଇଁ ଯେଉଁ କଳହ କରିଛନ୍ତି ତାହା ହେଉଛି ହାସ୍ୟ ଦୀପକ। ସେଥିପାଇଁ ଏହା ଏକ ହାସ୍ୟ ରସାତ୍ମକ ଗଳ୍ପ। ଗୋଧି ଗଳ୍ପରେ ଗ୍ରାମ୍ୟ ଜୀବନରେ ନାନା ଅନ୍ଧବିଶ୍ୱାସକୁ ରୂପାୟନ କରାଯାଇଛି। ରଙ୍ଗଲତା ଯେଉଁ ଗଳ୍ପ ରହିଛି ଦୁଇ ସମୁଦ୍ରଙ୍କ ମଧ୍ୟରେ ଦୁଇଟି ବସ୍କୁ ନେଇ ଯେଉଁ ପ୍ରତିଯୋଗିତା ଏବଂ ସେହି ପ୍ରତିଯୋଗିତା ହେତୁ ବସ୍ ଦୁଇଟିର ଦୁର୍ଘଟଣା ଏହି ରଙ୍ଗଲତା ଗଳ୍ପରେ ବର୍ଣ୍ଣିତ। ସାକ୍ଷୀ ଗଳ୍ପରେ ଏହା ଏକ ମନସ୍ତାତ୍ତ୍ୱିକ ଗଳ୍ପ। ବାଗାର୍ଥ ଏ ଗଳ୍ପ ସମାଜସେବୀ ଓ ସାହିତ୍ୟିକ ଗଦାଧର ବାବୁ ଓ ପ୍ରକାଶକ ହେଉଛନ୍ତି ଖଗପତୀ ବାବୁ ଏମାନଙ୍କ ମଧ୍ୟରେ ଯେପରି କଥାବାର୍ତ୍ତା ଚାଲିଛି ସମାଜବାଦୀ ଓ ସାହିତ୍ୟକୁ ନେଇ ସେ ଯେଉଁ କଥାବାର୍ତ୍ତା ଚାଲିଛି ତାହାକୁ କଥାକାର ବର୍ଣ୍ଣନା କରିଛନ୍ତି। ଏସବୁ ଗଳ୍ପ ବ୍ୟତୀତ କେତେକ ଅନୁଦିତ ବା ଅନୁସୃତ ଗଳ୍ପ ମଧ୍ୟ ସଚି ରାଉତରାୟଙ୍କର ପ୍ରକାଶ ପାଇଛି। ଅଦୃଶ୍ୟ କ୍ଷତ, ସାତ ଟଙ୍କା ଛଅଣା, ମୃଗୀଡିମ୍ବ, କାଳ୍ପନିକ, ଦାରୋଗାଙ୍କ କୁକୁର, ଚୁମ୍ବନ, ଟମି, ବିଭ୍ରାଟ, ଫକୀର ସାହେବ, ଗ୍ରୀଷ୍ମବାସ, ବାଦଶାହା ଏଇ ତାଙ୍କର ଅନୁଦିତ ଗଳ୍ପ। ଦେଖିବାକୁ ଗଲେ ସଚି ରାଉତରାୟଙ୍କର ସମସ୍ତ ଗଳ୍ପ ହେଉଛି ମୌଳିକ ସମସ୍ୟାମୂଳକ। କ'ଣ ସମସ୍ୟାମୂଳକ ନା କେଉଁଥିରେ ତାଙ୍କ ଗଳ୍ପରେ ପ୍ରକାଶ ପାଇଛି ଶ୍ରମିକ ଓ ସର୍ବହରାର ସମସ୍ୟା, ଅନ୍ୟ କେଉଁଥିରେ ରହିଛି ଗ୍ରାମ୍ୟ ଜୀବନରେ ପ୍ରଚଳିତ ଥିବା ଅନ୍ଧବିଶ୍ୱାସ ଜନିତ ସମସ୍ୟା ତଥା ଜାତି ଧର୍ମ ଭେଦଗତ ସମସ୍ୟା ମଧ୍ୟ, ଆଉ କେଉଁ ଗଳ୍ପରେ ପ୍ରଗତିବାଦୀ ଚିନ୍ତାଧାରା ଅଛି ତ ଅନ୍ୟ କେଉଁଥିରେ ରହିଛି ମାନସିକ ଆଉ ଅର୍ଥନୈତିକ ସମସ୍ୟା। କଥାକାର ସଚି ରାଉତରାୟ ତାଙ୍କର ଗଳ୍ପମାନଙ୍କରେ ମଣିଷର ଜୀବନର ବିଭିନ୍ନ ସମସ୍ୟାକୁ ଯେପରି ଭାବରେ ରୂପାୟନ କରିଛନ୍ତି କହିବାକୁ ଗଲେ ତାହା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୁଏ। ଆଜିର ଏ ଭିଡ଼ିଓରେ ଏହା ଥିଲା ସଚି ରାଉତରାୟଙ୍କର ଓଡ଼ିଆ କଥା ସାହିତ୍ୟକୁ ତାଙ୍କର କ'ଣ ଅବଦାନ ରହିଛି ତାହାର ଆଲୋଚନା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଥ୍ୟାଙ୍କ ୟୁ।